तो हेलो गाइस प्रथमे এই ভিডিওটা দেখো বলি কাহি চেষ্টা চালি যাই বড় মাল পিকি স্কুল পিলারে পুরা গড়া যাও সে পুনি সায়েন্স শিক্ষক ଆଜ୍ଞା ସାର୍ ତୁ ପଢେଇବେ ନାଇଁ କି ସାଇନ୍ସ ପିଲା ହଁ ଏ ବାବୁ ଯୋଉ କହିଲା ଗୋଟେ ସାଇନ୍ସ ଶିକ୍ଷକ ମାନେ ସେ ଦେଖୁଥିଲେ ଗୋଟିଏ ନିଟ୍ କେତେ ପରିମାଣରେ ଆଲକୋହଲ ମିଶିଛି ଉଠିପଦେ ବୁକାଚୋଦା ଏ ସ୍କୁଲ ତ ଘର ବେଡରୁମ୍ ନୁହେଁ ମାଲ ପିଇକି ପୁରା ଗଡ଼ି ଯିବୁ ସେ ମୁଟେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି। ହଁ କ'ଣ କହିଲ ସେ ମୁଟେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି ଏତିକି ଆଉ ସେ ମୁଟେ ନାବାଳିକାକୁ ଟିକେ କୁଣ୍ଡେଇ ପକେଇଥିଲି ଏତିକି। ନା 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 ମତେ ଆଗ କୁହ ତମ ବୟସ କେତେ? 62। 62 ବର୍ଷରେ ବି ତମର ରସ ବାହାରୁଛି। ଆଚ୍ଛା ତମେ କୁଣ୍ଡେଇଲ କ'ଣ ପାଇଁ? ଜାଣିପାରୁନି ମୁଁ ବି କ'ଣ ଚାରି ସେଇଥିପାଇଁ ମିଡ଼ିଆ ତମ ପଛପଟେ ପୁରା ମାଇକି ପୁରେଇଛନ୍ତି ଆଉ। ଆରେ ଇଏ ପୁଣି କିଏ? ଆରେ ଗଲାରେ ଗଲା ଆଙ୍କ ହାତରେ ପୁଣି ଦେଶର ଭବିଷ୍ୟତ।